ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ପଢ଼ିବା। ତେବେ ଆଜି ଆମେ ଶିଖିବା ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ହଁ ପିଲାମାନେ, ବର୍ତ୍ତମାନ ଆମେ ସ୍ୱରବର୍ଣ୍ଣର ଗୋଟିଏ ଗୋଟିଏ ଅକ୍ଷର ଲେଖିବା ଆଉ ଶିଖିବା। ଆଉ ଗୋଟିଏ କଥା ଜାଣିଛ? ଆମର ବର୍ଣ୍ଣମାଳା ଦୁଇ ପ୍ରକାରର। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏଇଠି ଆଉ ଗୋଟିଏ କଥା ଜାଣି ରଖିବା, ପ୍ରତ୍ୟେକ ବର୍ଣ୍ଣକୁ ଗୋଟିଏ ଗୋଟିଏ ଅକ୍ଷର କୁହାଯାଏ। ହଁ ପିଲାମାନେ, ଏହି ଅକ୍ଷର ବା ବର୍ଣ୍ଣକୁ ଆମେ ଦୁଇ ପ୍ରକାରର ଉଚ୍ଚାରଣ କରିଥାଉ। ଗୋଟିଏ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟିଏ ଦୀର୍ଘ ସ୍ୱର। ତେବେ ଆସ, ଆମେ ଲେଖିବା ଆଉ ଶିଖିବା। ପ୍ରଥମେ ଆମେ ସ୍ୱରବର୍ଣ୍ଣ ବିଷୟରେ ଜାଣିବା। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ଋ, ଏ, ଐ, ଓ, ଔ। ଏହି ସ୍ୱରବର୍ଣ୍ଣକୁ ନେଇ ତିଆରି ହୋଇଥିବା କିଛି ଶବ୍ଦ ମୁଁ ତୁମମାନଙ୍କୁ କହିବି। ଅ, ଅରେ ଅଖ। ଆ, ଆରେ ଆଈ। ହ୍ରସ୍ୱ ଇ, ଈରେ ଇନ୍ଦ୍ରଧନୁ। ଦୀର୍ଘ ଇ, ଈରେ ଈଶ୍ୱର। ହ୍ରସ୍ୱ ଉ, ଉରେ ଉଇ। ଦୀର୍ଘ ଉ, ଉରେ ଊନବିଂଶ। ହ୍ରସ୍ୱ ଋ, ଋରେ ଋତୁ। ଦୀର୍ଘ ଋ, ଋରେ ଋଷି। ତାପରେ ଆସିବ ଏ। ଏରେ ଏକ। ଐ, ଐରେ ଐରାବତ। ଓ, ଓରେ ଓଟ। ଔ, ଔରେ ଔଷଧ।